ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ସୋ ଗାଇସ୍, ଇଣ୍ଟରେଷ୍ଟ କାହିଁ ମାନେ ଟେନସନ୍ କଥା, ଦୁଃଖର କଥା ସବୁ ଏଇ ଭିଡ଼ିଓରେ ଜଣାଇ ଦେଇଛି। ନମସ୍କାର ସମସ୍ତ ମୋର ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ। ମୁଁ ବ୍ଲଗର ଭୀମ 10K ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗରେ ସ୍ୱାଗତ କରୁଛି। ଆଜି ପୁରା ଗାଈ ଚରାଇବାକୁ ଆସିଥିଲି। ଦେଖନ୍ତୁ, ଏଇଟା ମୋ ଦି ଘରକୁ ମୁଁ ଜଣେ ଆସିଛି। ଗାଈ ଚରାଇବା ଡ୍ୟୁଟି କରିନଥାନ୍ତି, କାହିଁ ମାନେ ମୋର ଡିଗ୍ରୀ କୋର୍ସ ଥିଲା, ବଟ୍ ମୁଁ ସେଇ ଡିଗ୍ରୀ କୋର୍ସରେ ଫର୍ମ ଫିଲ୍ଅପ୍ କରିପାରିଲି ନାହିଁ ବୋଲିକିରି ମୋର ଏମିତି ସିଚୁଏସନ୍ ପଡ଼ିଛି। ଆପଣମାନେ ଯେଉଁ କାମରେ ଅଛ ଭାଇ, ଦେନ୍ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି କି ଯେଉଁ କାମ କରୁଛ ନାଇଁ କି କାହାକୁ ଠକୁଛି ବୋଲି, କେବେ କଲେଜକୁ ଠକୁଛି କି ହାଇସ୍କୁଲ ହଉ, ଆଶ୍ରମ ହଉ, ଯେଉଁଟା ବି ଠକୁଛି ବୋଲି ତମେ ଭାବ ନାହିଁ ଯେ ନିଜକୁ ନିଜେ ଠକି ହେବ, ବଟ୍ କାହାକୁ ଠକି ହେବ ନାହିଁ। କେବେ ବି ସେଇ ବିଷୟକୁ ନେଇ ଠକ ନାହିଁ। କାହିଁ ମାନେ ଠକି ଗଲେ ନାହିଁ କି ନିଜେ ଠକି ଦେବ, ନିଜେ ଠକି ହେଉଛୁ ବୋଲେ ଆକା ପରେ ପସ୍ତାଇ ହେବ। ଏତିକି ରିକ୍ୱେଷ୍ଟ। ଆଜି କ'ଣ ପାଇଁ ଏମିତି ଅବସ୍ଥାରେ ଅଛି ଦେଖ। ଆଜି ପୁରା ଗାଈ ଚରାଇବା ଡ୍ୟୁଟିରେ ଅଛି ଆଜିକାଲି ତ। ଦେନ୍ ଏପଟେ ବହୁତ ଆଜିକାଲି କାଇଁ ମାନେ ବେଡ଼ା ରଖିବାର, ଧାନ ପାଲା ରଖିବାର ତ ଆଜିକାଲି ସେଇ ଡ୍ୟୁଟି ପଡ଼ିଛି। ତେଣୁ ଆଜି ପୁରା ଟୋପି ବାନ୍ଧିକିରି ଆକା ଟୱାଲ ବାନ୍ଧେଇକି ଗାଈ ଚରାଇବା କାମରେ ଅଛି। ଦେନ୍ କେମିତି ଲାଗିଲା ଆପଣମାନେ ସବୁ କମେଣ୍ଟ କରିବେ। ରହିଲି, ନମସ୍କାର।